ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆଜି ଲଞ୍ଚରେ ମୁଁ କ'ଣ ବନାଇବା ପାଇଁ ଯାଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ସକାଳୁ ହଜବେଣ୍ଡ ଆଣିକି ଦେଇଛନ୍ତି ଛୋଟ ଛୋଟ ମହୁରାଡ଼ି ମାଛ ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ମାଛ। ଭାବିଲି କ'ଣ ରାନ୍ଧିବି, ମହୁରାଡ଼ି ରାନ୍ଧିବି ନା ଚିଙ୍ଗୁଡ଼ି ରାନ୍ଧିବି? ପୁଣି ନିଜ ମନକୁ ମନ ଡିସାଇଡ଼୍ କଲି, ନାହିଁ, ଆଜି ମୁଁ ଭାତ କରିବି, ଡାଲି ଟିକେ ଆଉ ତା ସହିତ ସାରୁ, ଆଳୁ, ଓଉ ଦେଇକି ସୋରିଷ ମସଲାରେ ମହୁରାଡ଼ି ମାଛଟାକୁ ଜୁକଜୁକା କରିବି। ଆଉ ଶେଷରେ ମୁଁ ସେଇଆ ହିଁ କଲି। ମୋ ପ୍ରୋସେସ୍ରେ ମୋର ଯେମିତି ରାନ୍ଧିବା କଥା ମୋର ମୁଁ ରାନ୍ଧିଲି। ଆଉ ଭାତ ସହିତ ଡାଲି ଆଉ ଜୁକଜୁକା ମହୁରାଳି ମାଛ, ଟିକେ ପାମ୍ପଡ଼ ଆଉ ଭଜା ଚିଙ୍ଗୁଡ଼ି ଦେଇକି ତଳେ ବସି ଖାଇବାରେ ଯେଉଁ ମଜା, ସେ ମଜା ଟେବୁଲ୍ ଉପରେ ନଥାଏ। ସେଥିପାଇଁ ମୁଁ ତଳେ ବସିକି ଖାଇଲି।